ନମସ୍କାର, ମୁଁ ସତ୍ୟ ସ୍ୱାଗତ କରୁଛି ଗପ ହେଲେ ବି ସତ ଅଧ୍ୟାୟରେ ଆଉ ଏକ ସତ ଗପ ସହ। ଆପଣମାନେ ନିଶ୍ଚୟ ମଦୁଆମାନଙ୍କ ମୁଖରୁ ଶୁଣିଥିବେ ଯେ ଯିଏ ନ ପିଏ ମଦ ତା ବଂଶ ଯାକ ଗଧ। ଆଉ ଏଇ କଥାକୁ ବ୍ରତ କରି ବାପା ବି ପ୍ରଚୁର ମଦ୍ୟପାନ କରୁଥିଲା ଆଉ ପୁଅ ବି ପ୍ରଚୁର ମଦ୍ୟପାନ କରୁଥିଲା। ମୋଟାମୋଟି କହିବାକୁ ଗଲେ ବାପା ଏବଂ ପୁଅ ଦୁଇ ଜଣ ଯାକ ଘୋଡ଼ା ମଦୁଆ ଥିଲେ। ଆଉ ଏଇ କଥା ବି ଆଖପାଖ ଅଞ୍ଚଳରେ ପ୍ରଚାର ହେଇସାରିଥିଲା। ତେଣୁ ପୁଅର ବିବାହ ବୟସ ହେଇସାରିଥିଲେ ମଧ୍ୟ ଅନେକ ଜାଗାରୁ ପ୍ରସ୍ତାବ ଆସୁଥିଲା, କିନ୍ତୁ ପୁଣି ଭାଙ୍ଗି ଯାଉଥିଲା। ବାପା ମଦୁଆକୁ ପୁଅ ମଦୁଆ, ଏ ଘରକୁ ଝିଅ ବା କିଏ ଦବ? ବାପ ପୁଅଙ୍କର ବାହାଘରକୁ ନେଇ ଅନେକ ଚିନ୍ତା ବଢ଼ି ବଢ଼ି ଚାଲିଥିଲା। ଏହି ସମୟରେ ଗାଁ ଲୋକମାନେ ଗୋଟିଏ ପ୍ରସ୍ତାବ ଦେଲେ ଯେ କମ୍ ସେ କମ୍ ବାହାଘର ପାଇଁ ତମେମାନେ ମଦ୍ୟପାନ ଛାଡ଼ିଦିଅ। ଯେମିତି ଆଖପାଖ ଅଞ୍ଚଳରେ ପ୍ରଚାର ହେଇସାରିଛି ଯେ ତମେ ଦୁଇ ଜଣ ମଦୁଆ, ଠିକ୍ ସେମିତି ତମେ ଦୁଇ ଜଣ ମଦ ଛାଡ଼ିଛ ବୋଲି ମଧ୍ୟ ପ୍ରଚାର ହେବା ଦରକାର। ତାପରେ ଗାଁବାଲାଙ୍କ ପ୍ରସ୍ତାବରେ ବାପ ପୁଅ ରାଜି ହେଇଗଲେ। ମଦ ଛାଡ଼ିବେ ବୋଲି ଶପଥ ନେଲେ। ବାପ ପୁଅ ମୁଣ୍ଡରେ ହାତ ଦେଇ କହିଲା, ମୁଁ ଆଉ କେବେ ମଦ ପିଇବିନି। ଆଉ ପୁଅ ବାପା ମୁଣ୍ଡରେ ହାତ ଦେଇ ମଧ୍ୟ କହିଲା, ମୁଁ ଆଉ କେବେ ମଦ ପିଇବିନି। ଆଉ ଏଇ କଥା ବି ଆଖପାଖ ଅଞ୍ଚଳରେ ପ୍ରଚାର ହେଇଗଲା। ତାପରେ ଧୀରେ ଧୀରେ ପୁଅ ପାଇଁ ପ୍ରସ୍ତାବ ଆସିବାରେ ଲାଗିଲା। ପୁଣି ବାହାଘର ମଧ୍ୟ ଠିକ୍ ହେଇଗଲା। ଉପଯୁକ୍ତ ଦିନ ସ୍ଥିର ହେଲା। ବନ୍ଧୁ ବାନ୍ଧବ ସାଙ୍ଗସାଥି ସମସ୍ତେ ପହଞ୍ଚିଲେ। ଏଥର ପ୍ରସେସନ ବାହାରିବାର ବେଳ। ପ୍ରସେସନ ମଧ୍ୟ ଧୁମଧାମରେ ବାହାରିଲା। ତାପରେ ଜଣାପଡ଼ିଲା କେବଳ ବାପ ପୁଅଙ୍କୁ ଛାଡ଼ିଦେଲେ ଅନ୍ୟମାନେ ସମସ୍ତେ ମଦ ପିଇ ଚୁରୁ ଥିଲେ। ସମସ୍ତଙ୍କର ପାଟିର ଗନ୍ଧ ବାପ ପୁଅଙ୍କ ନାକରେ ବାଜୁଥିଲା। ଆଉ ବାପ ପୁଅଙ୍କର ମନେ ପଡ଼ିଯାଉଥିଲା ସେଇ ପୁରୁଣା ଦିନର କଥା। ସମ୍ଭାଳି ପାରିଲେନି ଆଉ ବାପ ପୁଅ। ପୁଅଟି ବର ବେଶରେ ଥାଉଁ ଥାଉଁ ସାଙ୍ଗକୁ ଡାକି କହିଲା, କେମିତି ହେଲେ କ'ଣ କର, ମୋ ପାଇଁ ଟିକେ ମଦର ବ୍ୟବସ୍ଥା କର। ସାଙ୍ଗ କହିଲା, ତୁରନ୍ତ ମୁଁ ବ୍ୟବସ୍ଥା କରିଦେଉଛି। ତାପରେ ପୁଅ ଭାବିଲା, ମୁଁ ବର ବେଶ ହେଇ କେମିତି ବା ମଦ ପିଇବି? ସାଙ୍ଗ କହିଲା, ତୁ କାହିଁକି ବ୍ୟସ୍ତ ହେଉଛୁ, ମୁଁ ସେ ବ୍ୟବସ୍ଥା କରିଦେଉଛି ନା। ଉପଯୁକ୍ତ ସମୟରେ ପଇଡ଼ ଭିତରେ ମଦ ପୂରେଇ ସାଙ୍ଗ ଆଣି ପରସି ଦେଲା ବର ହେଇଥିବା ସାଙ୍ଗକୁ। ଆଉ ପଇଡ଼ ପିଇବା ବାହାନାରେ ବରଟି ମଧ୍ୟ ଖୁବ୍ ମଦ୍ୟପାନ କରି ଚାଲିଲା। ଆଉ ସେପଟେ ବାପା ତା ସାଙ୍ଗମାନଙ୍କ ମାଧ୍ୟମରେ ପାଣି ବୋଟଲ ଭିତରେ ସାଧା ମଦ ପୂରେଇ ସେ ମଧ୍ୟ ପିଇ ଚାଲିଲା। ପିଇବାର ଉପାୟ ଏତେ ସହଜ ଥିବାରୁ ପିଇବାର ମାତ୍ରା ଟିକେ ଅଧିକା ହେଇଗଲା। ଆଉ ପିଇବାର ମାତ୍ରା ଅଧିକା ହେବାରୁ ଆଗରୁ ଖାଲି ପେଟ ଥିବାରୁ ନିଶାର ମାତ୍ରା ମଧ୍ୟ ଟିକିଏ ଅଧିକା ହେଇଗଲା। ପ୍ରସେସନ ଆଗକୁ ଗଡ଼ି ଚାଲିଲା। ପ୍ରସେସନ ଝିଅ ଘର ପାଖରେ ପହଞ୍ଚିଲା। ସେତେବେଳେ ଝିଅ ଘରବାଲା ବାଟ ବରଣୀ କରିବା ପାଇଁ ଗାଡ଼ି ପାଖକୁ ଦୌଡ଼ି ଆସିଲେ। ଆଉ ଦେଖିଲେ ତାଙ୍କ ଝିଅ ପାଇଁ ବର ସାଜି ଆସିଥିବା ପିଲାଟି ମଦ୍ୟ ନିଶାରେ ଗାଡ଼ି ସିଟ୍ରେ ଫ୍ଲାଟ୍ ହେଇଯାଇଛି ଆଉ ଖାଲି ବାଉଳି ହେଉଛି। ଘଟଣା ବାବଦରେ ପଚାରି ବୁଝିବା ପାଇଁ ଝିଅ ଘରବାଲା ବରର ଅଭିଭାବକମାନେ ବରର ବାପାକୁ ଖୋଜିଲେ। ସେତେବେଳକୁ ବରର ବାପା କନ୍ୟା ଘର ପିଣ୍ଡା କୋଣରେ ବାନ୍ତି ଛାନ୍ତି କରି ଫ୍ଲାଟ୍ ହେଇସାରିଥିଲା। ଝିଅ ଘରବାଲାଙ୍କର ମୁଣ୍ଡ ହେଇଗଲା ଗୋଲ। ସେମାନେ ଏଭଳି ପରିସ୍ଥିତିରେ କ'ଣ ବା କରିପାରିବେ? ସେମାନେ ବାପା ଆଉ ପୁଅକୁ ଗୋଟିଏ ଘର ଭିତରେ ବନ୍ଦ କରିଦେଲେ। ବରଯାତ୍ରୀଙ୍କୁ କହିଲେ, ଖାଦ୍ୟ ତ ରନ୍ଧା ସରିଛି, ସେଗୁଡ଼ା ନଷ୍ଟ ହବ କାହିଁକି? ତମେମାନେ ଯଦି ପାରୁଛ ଖାଅ, ନହେଲେ ନାହିଁ ଯାଅ। ତାପରେ ବରଯାତ୍ରୀ ଆଉ ଖାଇବେ କ'ଣ? ଯିଏ ଯୁଆଡ଼େ ପାରିଲେ ଛତ୍ରଭଙ୍ଗ ଦେଲେ। ଏଭଳି ଅବସ୍ଥାରେ ଝିଅ ଘରବାଲା ରାତାରାତି ଗୋଟିଏ ବରପାତ୍ର ଖୋଜି ଝିଅଟିର ବାହାଘର ଶେଷ କଲେ। ଏବେ ଝିଅ ବିଦା ବେଳ ସମୟ। ଶୁଭିଲା ଶଙ୍ଖ ହୁଳହୁଳିର ଶବ୍ଦ। ଆଉ ଶଙ୍ଖ ହୁଳହୁଳି ଶବ୍ଦରେ ଘର ଭିତରେ ବନ୍ଦ ଥିବା ବାପ ପୁଅଙ୍କର ନିଦ ଭାଙ୍ଗିଲା। ସେତେବେଳକୁ ବାପ ପେଟରେ ସାଧା ପାଣି ବୋଟଲର ପାଣି ଆଉ ପୁଅ ପେଟରେ ପଇଡ଼ ପାଣି ବାହାରକୁ ଆସିବା ପାଇଁ ରାସ୍ତା ଖୋଜୁଥିଲା। କିନ୍ତୁ ଘର ଭିତରୁ ବାହାରକୁ ବାହାରିବା ପାଇଁ ରାସ୍ତା ସମ୍ପୂର୍ଣ୍ଣ ବାହାର ପଟରୁ ବନ୍ଦ ଥିଲା। ତେଣୁ ଅମାନିଆ ପାଣିଟା ବର ଏବଂ ବରକର୍ତ୍ତାଙ୍କର ପୋଷାକକୁ ଓଦା କରି ଚାଲିଲା। ସକାଳ ହେଇଗଲା। ଝିଅ ଘରବାଲା ଘରର କବାଟ ଖୋଲି ବାପ ପୁଅଙ୍କୁ ବାହାରକୁ ଆଣିଲେ। ଆଉ କଷି ଦେଇଗଲେ ବିଧା ଚାପୁଡ଼ା ଅନେକ କିଛି। ତାପରେ ପୋଲିସ ଆସିଲା। ଖବର ଦିଆଗଲା ବାପ ପୁଅଙ୍କର ପରିବାରକୁ। ଆଉ ଝିଅ ଘର ତରଫରୁ ବାଟ ଖର୍ଚ୍ଚ ଆଉ ଯୌତୁକ ପାଇଁ ଦିଆଯାଇଥିବା ଟଙ୍କା ଫେରସ୍ତ କରି ବାପ ପୁଅ କାନ ମୁଣ୍ଡ ଆଉଁସି ଘରକୁ ଫେରିଲେ। ଏଇଠି କିନ୍ତୁ ବନ୍ଧୁ କଥାଟି ଟିକେ ଓଲଟା ହେଇଗଲା। ଏଠି ଯିଏ ନ ପିଏ ମଦ ତା ବଂଶ ଯାକ ଗଧ ନୁହଁ, ଏଠି ଯିଏ ପିଏ ମଦ ତା ବଂଶ ଯାକ ଗଧ ବୋଲି ପ୍ରମାଣିତ ହେଇଗଲା। ଏଇ ସତ ଘଟଣାଟି କିଛି ଲୋକଙ୍କୁ ବାଧିପାରେ, କିନ୍ତୁ ସେଥିପାଇଁ ଆମେ ଆଗରୁ କ୍ଷମା ମାଗି ନେଉଛୁ। ତେବେ ଆଜି ପାଇଁ ଏତିକି। ପୁଣି ଭେଟ ହେବ ଆଉ ଏକ ଗପ ହେଲେ ବି ସତ କାହାଣୀ ସହ। ରହୁଛି, ନମସ୍କାର।